ତାଙ୍କର ଅବସ୍ଥା ଯେ ବହୁତ ଖରାପ ଥିଲା ସେଥିପାଇଁ ମୋର ମନ ଭାରି ଦୁଃଖଦ ହେଲା। ତ ମୋତେ ଜମା ଭଲ ଲାଗେନି, କ'ଣ କରିବା, ପାଗକୁ ତ ଆଉ ବଦଳେଇ ହେବନି। ଆଜି ସକାଳୁ ସକାଳୁ ମାଆକୁ ଦେଖି ମୁଁ ବହୁତ ଖୁସି ହେଇଗଲା। ଆଜି ମୋ ଆଖି ମାଆ ଆଜି ପିଢ଼ାପିଢ଼ି ଗାଧେଇ ସାରିଛନ୍ତି, ଛାତ ଉପରକୁ ଲୁଗାପଟା ଶୁଖେଇବାକୁ ଯାଉଛନ୍ତି। କଣ୍ଢେଇ ଆଜି ସକାଳୁ ସକାଳୁ ପାଣି ଫୁଟୁଛି, ଘଣ୍ଟେଇ ଖଣ୍ଡା ପରେ ଆମ ଟ୍ୟାପ୍ରେ ପାଣି ରହୁଛି। ଜଗବନ୍ଧୁ ବାବୁ ଆସିଗଲେ ମିଲ୍କ ନେଇ ସକାଳୁ ସକାଳୁ ଟିଫିନ୍ ନେଇ ଚାଲିଗଲେ ତାଙ୍କ ଘରକୁ ପୁଣି ମିଲ୍କ ଆଣିବା ପାଇଁ। ବାଇଗଣ ଚୋଖାକୁ ପଖାଳ ଭାତ ଖାଇବ କିଏ, ସେ ଜଲ୍ଦି ଆସ। ପରା ମୋ ପେଟରେ ତ ଜାଗା ବହୁତ ଅଛି, ପଖାଳ ଭାତକୁ ବାଇଗଣ ଚୋଖା ଖାଇବି କଷି। ଧୁଆ ବେଳ ପାଇଁ ଆଜି ପରିବା କଟା ଆରମ୍ଭ ହୋଇଗଲା, ସିମ ଭାଜି ମୋର କେତେବେଳେ ସରିବ ବୋଲା। ସିମ ଭାଜି ମୋତେ ବହୁତ ଭଲ ଲାଗେ, ତାକୁ ଭାଜିକି ମୁଁ ଖାଇବି ଆଗେ। ଗରମ ଭାତ ସହିତ ଖାଇବା ମୋର ଆଜି ଏତେ ପ୍ରକାର, ତାକୁ ଦେଖି ମୁଁ ମୋ ପେଟ ଅଥୟ। ତା ସହିତ ଟିକେ ଲେମ୍ବୁ ଚକଟା ହେଲା, ଜାଣିବ ସାଙ୍ଗମାନେ, ତାପରେ ତ ମୋର ଭାତ ଉଠିଲା। ସୁଡ଼ ସାଡ଼ କରି ଦେଲି ମୁଁ ଖାଇ, ଆଗ ପଛକୁ ଆଉ ନ ନାହିଁ। ପେଟରେ କେଉଁଠି ଜାଗା ତ ଥିଲା, ଥାଳିଏ ଭାତ ସବୁ ଧୋଇଲା। ଖାଇକି ମୋର ବିଛଣାକୁ ଗଲି, ଆନନ୍ଦରେ ଟିକେ ଶୋଇପଡ଼ିଲି। ଦେଇ ସାରି ସନ୍ଧ୍ୟାବେଳରେ ପିଜୁଳି ଦୁଇଟା ଧୋଇଲି ହାତରେ, ପନିକିରେ ତାକୁ କାଟି ତ ଦେଲି, ଚାରି ନୋଳା କରି ସଜାଡ଼ି ଦେଲି। କେଜାଣି କେଉଁଠି ପେଟରେ ଜାଗା ତ ଥିଲା, ପିଜୁଳି ଯେତକ ସବୁ ପଶିଲା, କଞ୍ଚା ପିଜୁଳିକୁ ସବୁ ଖାଇଲି। ତାପରେ କଷେଇ ପାଣି ପିଇ